କରୋନାକୁ ନେଇ ରାଜ୍ୟରେ ବିଗୁଡୁଛି ସ୍ଥିତି। ଗୁରୁବାର ଆଉ 577 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 416 ଥିବାବେଳେ 161 ଜଣ ହେଉଛନ୍ତି ଲୋକାଲ କେସ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11201 ରେ ପହଞ୍ଚିଛି। ଗଞ୍ଜାମରୁ ସର୍ବାଧିକ 260 ଚିହ୍ନଟ ହୋଇଛନ୍ତି। ଏହାସହ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର କରିଛି। ସେପରି ଆଜି ରାଜ୍ୟରେ 4 ମୁଣ୍ଡ ନେଇଛି ମହାମାରୀ। ଗଞ୍ଜାମ ଜିଲ୍ଲାରୁ 3 ଜଣ ଓ ଭଦ୍ରକରୁ ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 52 ବୃଦ୍ଧି ପାଇଛି। ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍ ଚିହ୍ନଟ ପରେ ଓପିଡି ସର୍ଭିସ୍ ବନ୍ଦ କରାଯାଇଛି। ଓପିଡି ଅଞ୍ଚଳକୁ କଣ୍ଟେନ୍ମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଟେଲିମେଡିସିନ୍ ଜରିଆରେ ଆଲୋଚନା କରିବେ ରୋଗୀ। ଶୁକ୍ରବାର ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟ ଆପ୍ ଲଞ୍ଚ ହେବ। ଅନ୍ୟ ସବୁ ସେବା ପୂର୍ବଭଳି ଜାରି ରହିବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସେପରି ଭୁବନେଶ୍ୱରରେ ଗୁରୁବାର 32 ପଜିଟିଭ୍ କେସ୍ ଆସିଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରେ ହୋମ୍ କ୍ୱାରେଣ୍ଟାଇନ୍ରୁ 14 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 18 ଜଣ। ନଟ୍ ଓନ୍ଲି ଦ ଷ୍ଟାଫ୍ ବଟ୍ ଅଲ୍ସୋ ଦେୟାର୍ କ୍ଲୋଜ୍ କଣ୍ଟାକ୍ଟସ୍ ହୁ ୱିଲ୍ ବି ଅଣ୍ଡର କ୍ୱାରେଣ୍ଟାଇନ୍ ଆଣ୍ଡ ୱି ହାଭ୍ ସମ୍ ଷ୍ଟାଫ୍ ହୁ ଆର୍ କମିଂ ଇନ୍ ଫ୍ରମ୍ ଏରିଆଜ୍ ୱିଚ୍ ହାଭ୍ ବିନ୍ କଲ୍ଡ ଦ କଣ୍ଟେନ୍ମେଣ୍ଟ ଜୋନ୍ସ and therefore we are having a shortage of staff. With this in mind, we have closed our walk-in OPD services, but we would like to inform all of you that patients will be able to contact our doctors through telemedicine services as well as a new app which we will be launching from tomorrow. The app is known as AIIMS Bhubaneswar Swasthya app. ଓ ସାମାଜିକ ଦୂରତା ରଖିବା, ଯେଉଁଟାକି ଆମେ ସାମାଜିକ ଟୀକାକରଣ ବା ସୋସିଆଲ ଭ୍ୟାକ୍ସିନେସନ୍ କହୁଛୁ। ଆମ ପାଖରେ ଟୀକା ନାହିଁ, ଔଷଧ ନାହିଁ, ତ ଏଇ ସତର୍କତା ହିଁ ଆମକୁ ରକ୍ଷା କରିପାରିବ। ଯେଉଁ ସେକେଣ୍ଡ ଇନଫେକ୍ସନ୍ କଥା ବା ସେକେଣ୍ଡ ୱେଭ୍ କଥା, ସିଏ ଆସ୍ତେ ଆସ୍ତେ ଜଣାପଡ଼ିବ। ମୋତେ ଲାଗୁଛି ଡିସେମ୍ବର ସୁଦ୍ଧା ତାର ଡାଟା ଆମ ପାଖକୁ ଆସିଯିବ। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ନେଇ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଆୟୁଷ ନିର୍ଦ୍ଦେଶକଙ୍କ ବଜାରରେ ବିକ୍ରି ହେଉଥିବା COVID-19ର ସମସ୍ତ ଆୟୁର୍ବେଦିକ ଔଷଧଗୁଡ଼ିକ ନିରୀକ୍ଷଣ କରି ତା'ର ଗୁଣବତ୍ତା, କାର୍ଯ୍ୟଦକ୍ଷତା ଓ ପ୍ରକୃତ କାର୍ଯ୍ୟକାରିତାଗୁଡ଼ିକ ସୁନିଶ୍ଚିତ କରାଯିବ। ବିଶେଷଜ୍ଞ କମିଟି RT-PCR ମେସିନ୍ ଓ ଟେଷ୍ଟିଂ କିଟ୍ଗୁଡ଼ିକ ମାଧ୍ୟମରେ ଯେଉଁ କୋଭିଡ୍ ପରୀକ୍ଷଣ ହେଉଛି ତାକୁ ନିୟମିତ ଭାବରେ ଯାଞ୍ଚ କରିବେ। COVID-19 ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି କରାଯିବ, ଯେଉଁଥିରେ ମାଇକ୍ରୋବାୟୋଲୋଜି, ଭାଇରୋଲୋଜି, ଏପିଡେମୋଲୋଜିର ବିଶେଷଜ୍ଞ ଓ ଡାକ୍ତର, RMRCର ବୈଜ୍ଞାନିକ, ଡ୍ରଗ୍ ନିୟନ୍ତ୍ରଣ ବିଭାଗ ଏବଂ DMET, DHS, DPH ଏବଂ ଟ୍ରିଟିଂ ଫିଜିସିଆନ୍ସ ରହିବେ। ଏହି କମିଟି COVID-19ର ମୃତ୍ୟୁର କାରଣ ଓ ପ୍ରତିକାର ଉପରେ ସରକାରଙ୍କୁ ରିପୋର୍ଟ ଦେବେ। ବିଶେଷଜ୍ଞ କମିଟି RT-PCR ମେସିନ୍, ଟେଷ୍ଟ କିଟ୍ ଗୁଡ଼ିକ ମଧ୍ୟରେ ଯେଉଁ କୋଭିଡ଼ ପରୀକ୍ଷଣ ଅଛି ତାକୁ ନିୟମିତ ଭାବରେ ଯାଞ୍ଚ କରାଯାଏ ଏବଂ ତା ସହିତ COVID-19 ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି ଯେଉଁଥିରେ ମାଇକ୍ରୋବାୟୋଲୋଜି, ଭାଇରୋଲୋଜି, ଏପିଡେମୋଲୋଜି ଏବଂ ବିଶେଷ ଡକ୍ଟର ଏବଂ ତା ସହିତ DMET, DHS, DPH ଏବଂ ଟ୍ରିଟିଂ ଫିଜିସିଆନ୍ ମାନେ ରହିବେ, ଯେଉଁମାନେ କୋଭିଡ଼ ମୃତ୍ୟୁର କାରଣଟା ପରୀକ୍ଷା କରିବେ ଯେ ରୋଗୀ କେଉଁ କାରଣରୁ ମୃତ୍ୟୁବରଣ କରିଛି ଏବଂ ଏହାର ପ୍ରତିକାର ଉପରେ ମଧ୍ୟ ସରକାରଙ୍କୁ ରିପୋର୍ଟ କରିବା ପାଇଁ ମୁଁ ପରାମର୍ଶ ଦେଇଛି। କଟକରେ ମଧ୍ୟ ଦିନକୁ ଦିନ ସଙ୍ଗୀନ ହେଉଛି ସ୍ଥିତି। ଆଜି ସହରରେ 14 ପଜିଟିଭ୍ କେସ୍ ଚିହ୍ନଟ ହୋଇଛି, ତେବେ କେବଳ ବଡ଼ ମେଡିକାଲରୁ 6 ପଜିଟିଭ୍ ଚିହ୍ନଟ ହୋଇଛି। ଏସ୍ସିବି ଆଇସୋଲେସନ୍ ୱାର୍ଡରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ବାକି ୱାର୍ଡରୁ 3 ଜଣ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।